ଆମର ଜଙ୍ଗଲ ପୋଖରୀରେ ଆଜି ମାଛ ଧରା ହେଉଛି। पिगो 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 क्या ऊपर फड़ा बहे कुछ जन बाल्टी ले जाओ वो हाथ में जाओ तो बाल्टी दियो रे এটা কি আর দিন अरे बस बंद कर दबा ए अरे दिया बने बीच बंद रो पानी किसी जाई पाना नहीं पानी जाऊ ना बाल्टी आड़ो जे ना एटा जे आउ किती अळप अळप ठीक जाऊ जाऊ ନାଇଁ ନାଇଁ ଆଣ। ଛୋଟ ମାଛ ଗୁଡ଼ା ସବୁ ଅଲଗା ପୋଖରୀରେ ଛଡ଼ା ହେଉଛି। ବଡ଼ ଗୁଡ଼ା ସବୁ 5 କିଲୋ 7 କିଲିଆ ସବୁ ଧରା ହେଉଛି। ପାଣି ତ ଶୁଖି ପାଣି ବହୁତ ଥିଲା। 6 ଦିନ ହେଲା ମୋଟର ଚାଲୁଛି। ସାଇଡ଼ରେ ବଡ଼ ଡ୍ୟାମ୍ଟେ ଅଛି ତ ରଣ୍ଡାରେ, ସେ ପାଖରେ ପୋଖରୀଟା, ସେଥିପାଇଁ ମାଛ ଗୁଡ଼ା ସବୁ ସେ ଡ୍ୟାମ୍ରୁ ବର୍ଷା ଦିନେ ପଳେଇ ଆସିଥିଲେ। ଏଇ ଦେଖନ୍ତୁ ମାଛ ଛାଡ଼ନ୍ତୁ। ଆହୁରି ବଡ଼ ମାଛ ଦେଖାଉଛି, ରୁହନ୍ତୁ। ଏଠି ସବୁ ରଖା ହେଉଛି, କଉ ଆଉ ବଡ଼ ମାଛ ଗୁଡ଼ା ଏଠି ରଖା ହେଉଛି। ଏଇଟା ସବୁଠୁ ବଡ଼। ଏଇଟା ଗୋଟେ ମାଛ ଗୁଡ଼ା କଣ୍ଟା ଅଛି ତ ଧରି ହେଉନି ବେଶୀ। এইଗୁଡ଼ା ସବୁ ଛୋଟ ମାଛ ଗୁଡ଼ା ଅଲଗା ପୋଖରୀରେ ଛଡ଼ା ହେଉଛି। ଋତୁ କେବଳ ଚିଙ୍ଗୁଡ଼ି ଧରିଛି। ଚିଙ୍ଗୁଡ଼ି 10 କିଲୋ ପାଖାପାଖି ସେ ଧରିଛି। ଦେଖାଇଲ ଋତୁ ତୁମ ଚିଙ୍ଗୁଡ଼ି ଗୁଡ଼ା। ଏଇ ଯେ ସବୁ ଚିଙ୍ଗୁଡ଼ି ଆହୁରି ଅଲଗା 2ଟା ବାଲ୍ଟିରେ ଫୁଲ୍ ହେଇଛି। ସେପଟେ ଆହୁରି ଅଛି ଗୋଟେ, ଏଇଟା ଗୋଟେ ପୋଖରୀର ସାଇଡ଼ଟା, ସେପଟେ ବଡ଼ ପୋଖରୀଟା ଅଛି। ତାହେଲେ 20-30 କୁଇଣ୍ଟାଲ ମାଛ ହେବ।